ରାଜ୍ୟ ସରକାର ମିଲର୍ସଙ୍କ ମଧ୍ୟରେ ତୁଟୁନି ବିବାଦ। ଏନେଇ ଖରିଫ ଧାନ ସଂଗ୍ରହ ବନ୍ଦ କରିଛି ରାଜ୍ୟ ମିଲର୍ସ ସଂଘ। ମିଲର୍ସମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ନ ହେବାରୁ ଏ ନିଷ୍ପତ୍ତି ନେଇଥିବା ସଂଘ କହିଛି। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ମିଲର୍ସମାନଙ୍କ ଆଲୋଚନା ବିଫଳ ହେବା ପରେ ସଂଘ ଏ ନିଷ୍ପତ୍ତି ନେଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରେଙ୍ଗାଲି ବିଧାୟକ। ଦେଖୁନ୍, ଏଇଟା ଗୋଟେ ମାନେ ଭିତରିଆ ଗୋଟେ ଆଲୋଚନା କରୁଥିବେ ବୋଲି ମୁଇଁ ଭାବୁଛେ। ସରକାର ଆଉ ମିଲର୍ସ ମାନଙ୍କର ଗୋଟେ ଆଲୋଚନା ହେଇଥିବା ନିଶ୍ଚିତ ଭାବରେ। ଯେହେତୁ ସରକାର ପାଖରେ ଧାନ କିଣିବାର କୌଣସି ପ୍ରୟାସ ନାଇଁ ନ ବୋଲେ, ଏଇ ପ୍ରକାର ଗୋଟେ ଚାଲାକି କରୁଥିବେ ନିଶ୍ଚିତ ଭାବେ ବୋଲି। ଏଇଟା ମୁଇଁ ନାଇଁ କହିବାର, ଗ୍ରାଉଣ୍ଡରେ ଚାଷୀ ମାନେ କହୁଛନ୍। ଏଇ ଖବରଟା ଆମର ପାଖେ ବି ଆସିছে। କିନ୍ତୁ ଦୁର୍ଭାଗ୍ୟର କଥା, ଯଦି ମିଲର୍ସ ମାନେ ଯେନ୍ ଦାବି କରିଛନ୍, ସରକାର ମାନି ନେବାର କଥା। କାହିଁକି ମିଲର୍ସ ମାଧ୍ୟମରେ ଧାନ କିଣା ହଉଛି। ମୁଇଁ ଗତ ଯେନ୍ ଆମର ଆନ୍ଦୋଳନ ହଉଥିଲା, ସେ ସମୟରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ଚିଠି କରିଥିଲି। ଯଦି ଆପଣ ଧାନ କିଣିବାର ଏତିକି ଆପଣଙ୍କର ଚାଷୀ ପ୍ରତି ଦରଦ ଅଛି, ଆପଣ ସିଧାସଳଖ କିଣୁନ୍ ଧାନ। ଆପଣ ମଝିରେ କାହାକି ଦଲାଲ ନାଇଁ ରଖୁନ୍ କି କୌଣସି ପ୍ରକାର ମିଲର୍ସକୁ ନାଇଁ ରଖୁନ୍। ଆପଣ ସିଧାସଳଖ ଧାନ କିଣୁନ୍। କିନ୍ତୁ ଇ ଯେନ୍ ଗୋଟେ ପ୍ରକାର ଲୋକଙ୍କୁ ଭୁଆଁ ବୁଲଉଛନ୍, ଜନସାଧାରଣଙ୍କୁ ଭୁଆଁ ବୁଲଉଛନ୍, ଚାଷୀମାନଙ୍କୁ ଭୁଆଁ ବୁଲଉଛନ୍, ଇ ସରକାର ଗୋଟେ ନୀତିଦିନିଆ ଗୋଟେ କାମ ଏ। ଆଉ ଆମେ ଭାବୁଛୁ ଯେ ଏଇଟା ମିଲର୍ସ ମାନଙ୍କର କିଛି ଦୋଷ ନାଇଁନ, ଏଥି ସରକାରର ଦୋଷ ଅଛେ, ରାଜ୍ୟ ସରକାରର ଦୋଷ ଅଛେ, ରାଜ୍ୟ ସରକାର ଅପାରଗତା ଅଛେ। ଯଦି ମିଲର୍ସ ମାନେ କିଛି ତାଙ୍କର ଡିମାଣ୍ଡ ରଖୁଛନ୍, ସେ ମାନି ନେବାର କଥା, ନହେଲେ ଗୋଟେ ଆପୋଷ ଆଲୋଚନା କରବାର କଥା। ଏଥି ଚାଷୀ ମାନଙ୍କୁ ସେମାନେ କାହିଁ ପେଶିବେ? ଚାଷୀ ମାନଙ୍କୁ କାହିଁ ହଇରାଣ କରିବେ? ଏଇଟା ନିଶ୍ଚିତ ଭାବେ ରାଜ୍ୟ ସରକାର ହିଁ ଗଲତି, କୌଣସି ମିଲର୍ସର ଗଲତି ନୁହେଁ। ଆଉ ମିଲର୍ସ ମାନଙ୍କ ସାଙ୍ଗେ ସେ ଆଲୋଚନା କରୁନ୍, ଯଥାଶୀଘ୍ର ଧାନ କିଣାବାର ସେ ବନ୍ଦୋବସ୍ତ କରୁନ୍, ଆୟୋଜନ କରୁନ୍।